ଭେଣ୍ଟିଲେଟର କଳାବଜାରୀ ଉପରେ ବିଗ୍ ଆକ୍ସନ୍। କେଉଁଠି କେତେ ଭେଣ୍ଟିଲେଟର ରହିଛି ସେ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟଗୁଡ଼ିକରେ ଭେଣ୍ଟିଲେଟର ସ୍ଥାପନ ଓ ଅବ୍ୟବହୃତ ଭେଣ୍ଟିଲେଟର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସବୁ ଲୋକଙ୍କୁ ଯେମିତି ମିଳିପାରିବ ସୁବିଧା ସେ ଦିଗରେ ନିଆଯିବ ପଦକ୍ଷେପ। ଦେଶରେ ଭେଣ୍ଟିଲେଟରର ସ୍ଥିତି ନେଇ ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟଗୁଡ଼ିକରେ ଭେଣ୍ଟିଲେଟର ସ୍ଥାପନ ଓ ଅବ୍ୟବହୃତ ଭେଣ୍ଟିଲେଟର ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହା ସହ ତୁରନ୍ତ କାର୍ଯ୍ୟର ଅଡିଟ୍ କରାଯାଇ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତାଲିମ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୋଭିଡ୍ର ଦ୍ୱିତୀୟ ଲହର ବୃଦ୍ଧି ହେବା ସହ ଏହା ଗ୍ରାମାଞ୍ଚଳକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଗ୍ରାମାଞ୍ଚଳଗୁଡ଼ିକରେ ଅମ୍ଳଜାନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏକ ବିତରଣ ଯୋଜନା ପ୍ରସ୍ତୁତ କରାଯିବ। ଏହା ସହ ଡୋର୍ ଟୁ ଡୋର୍ ପରୀକ୍ଷା ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ଭାରତରେ କୋଭିଡ୍ ବିସ୍ତାର ଯାଞ୍ଚ କରିବା ପାଇଁ ଟିକାକରଣ ଡ୍ରାଇଭ୍କୁ ଆହୁରି ବୃଦ୍ଧି କରାଯିବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେପଟେ ଟିକାକରଣ ଡ୍ରାଇଭ୍କୁ ସଫଳ କରିବା ପାଇଁ ରାଜ୍ୟଗୁଡ଼ିକ ଆପୋଷ ବୁଝାମଣା ସହ କାର୍ଯ୍ୟ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା 200 କୋଟି ଡୋଜ୍ ଉପଲବ୍ଧ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଏହି ବୈଠକରେ କଣ୍ଟେନମେଣ୍ଟ ଜୋନ୍ର ରଣନୀତି ଉପରେ ମଧ୍ୟ ଆଲୋଚନା କରାଯାଇଛି। କୋଭିଡ୍ ପରୀକ୍ଷାକୁ ବ୍ୟାପକ କରିବା ତଥା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଅମ୍ଳଜାନ ଯୋଗାଣ ଉପରେ ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।